ଆଉ କିଛି ସମୟ ଯଦି ପାଣ୍ଡିଆନ ରଣପୁରରେ ରହିବେ ତେବେ ଯୁବକ ମାନେ ଚରମ ନିଷ୍ପତ୍ତି ନେବେ, ଏହା ଯୁବ ମୋର୍ଚ୍ଚାର ଆହ୍ୱାନ। ତାମିଲ ଶାସନ ଚଳିବ ନାହିଁ। ଟୁପୁର ମାଟି ହଉଛି ବୀରତ୍ୱର ମାଟି, ଏଠି ଲୁହ ଲହୁଆର ମାଟି। ଏ ମାଟିରେ ତାମିଲ ଶାସନକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରିବାକୁ ଚାହୁଁଛୁ। ବିଧାୟକ ବିରୋଧୀ ଦଳ ହଉ ଅବା ଶାସକ ଦଳ ଆମେ ନିର୍ବାଚିତ କରିଛୁ, ଏମ୍ପି ବିରୋଧୀ ଦଳ ହଉ ଅବା ଶାସକ ଦଳ ଆମେ ବି ନିର୍ବାଚିତ କରିଛୁ, ସଚିବଙ୍କୁ ଆମେ ନିର୍ବାଚିତ କରିନାହୁଁ। ତେଣୁକରି ଆମେ ବିଭକ୍ଷ କରୁଛୁ ଆଜି ପାଣ୍ଡିଆନ ଗୋ ବ୍ୟାକ୍ କହି, କିନ୍ତୁ ତା ପ୍ରେସର ୱାଇଜ୍ରେ ସମସ୍ତ ସରକାରୀ କର୍ମଚାରୀମାନେ ଆମକୁ ଆଜି ଏଠାରେ ଷ୍ଟେପ୍ କରିଦେଇଛନ୍ତି, ଯାହାଫଳରେ ଆଗକୁ ବଢ଼ିବାକୁ ଦେବାକୁ ଯିବାକୁ ଦେଉନାହାନ୍ତି। ଆମେ କହିବାର କଥା ପାଣ୍ଡିଆନ ଏଠାକାର କେସ୍, ପାଣ୍ଡିଆନଙ୍କର କ'ଣ ଅଛି ଏଠାକାର ଭୂମିକା, ଆମ ବିଧାୟକ ଆମ ଏମ୍ପି ଆମର ସମସ୍ତେ ଆମର ମୁଖ୍ୟମନ୍ତ୍ରୀ, ଆମେ କାହାକୁ ଏଠାଇ ପ୍ରଶ୍ରୟ ଦେବୁ ନାହିଁ। ଆମର କେଉଁ ଦିନରୁ ଏଠାଇ ରଣପୁର ମାଟିରେ ଶହୀଦ ଅର୍ଜୁନ ରାଉତ, ଦିବାକର ମହାନ୍ତି, ରଘୁନାଥ ମହାନ୍ତି, ଦିବାକର ପରିଡ଼ା ଏଠାଇ ପ୍ରାଣବଳି ଦେଇ ରଣପୁରକୁ ସ୍ୱାଧୀନତା ଆଣିଛନ୍ତି, ପୁଣି ତାମିଲ ଶାସନ ଏ ରଣପୁର ମାଟିରେ ଏ କେତେଟା ଗୁଲାମ କିଆ ରଣପୁରିଆ ଏଠାଇ ଆଜି ତାମିଲ ମାନଙ୍କୁ ଡକାଇକି ଆଜି ଏ ରାଜନୀତିତ୍ୱ ଆରମ୍ଭ କରୁଛନ୍ତି। କିନ୍ତୁ ଜଗତର ନାଥ ଜଗନ୍ନାଥ ମହାମଣିନାଗ ଏହାକୁ କେବେ ବି କ୍ଷମା କରିବାକୁ ଦେବେ ନାହିଁ। ଏହାକୁ କହିବାର କଥା ପାଣ୍ଡିଆନ ଯେତେ ଶୀଘ୍ର ପାରୁଛ ଏ ବୀର ମାଟି ଏ ଗଡ ମାଟିରୁ ତୁରନ୍ତ ଫେରିଯାଅ, ତୁରନ୍ତ ଫେରିଯାଅ। ଏ ନହେଲେ ଏ ରଣପୁର ମାଟି ଯେଉଁଭଳି ଭାବରେ ସାହେବ ମର୍ଡର ଦିନ ଆସିଥିଲା ତାର ବିଭକ୍ଷ ଦେଇ ଆମେ ପାଣ୍ଡିଆନ ତୁମକୁ କଳା ପତାକା ଦେଖାଇ କହୁଛୁ ଜଗତ ଛାଡ ଜଗତ ଛାଡ ପାଣ୍ଡିଆନ ଗୋ ବ୍ୟାକ୍ ଗୋ ବ୍ୟାକ୍। ଓଡ଼ିଶାର ପ୍ରଶାସନିକ କଳରେ ଅନେକ ସଚିବ ଅଛନ୍ତି, ସବୁ ବିଭାଗର ସଚିବମାନେ ଅଛନ୍ତି, ଯେଉଁ ବିଭାଗର ମନ୍ତ୍ରୀ ଅଛନ୍ତି, ବିଭାଗର ମନ୍ତ୍ରୀ ସେ ବିଭାଗର ମୁଖ୍ୟ ଥିଲାବେଳେ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସଚିବମାନେ କାର୍ଯ୍ୟର ତଦାରଖ କରନ୍ତି। କିନ୍ତୁ ଓଡ଼ିଶାରେ ତାର ବ୍ୟତିରେକ ଆଜି ଜଣେ ସଚିବ ଯେଉଁଭଳି ଭାବେ ପ୍ରଶାସନ କଳକୁ ଭାଇଚା କରି ନେଇଛନ୍ତି, ଜଣେ ସଚିବ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଯେଉଁଭଳି ପୋର୍ଟଫୋଲିଓରେ ଆସୁନାହାନ୍ତି, ତାଠୁ ଅଧିକ ପୋର୍ଟଫୋଲିଓରେ ଜଣେ ସଚିବ ଆସି ଓଡ଼ିଶାରେ ଯେଉଁଭଳି ତାମିଲର ଗୁଲାମଗିରି ଯେଉଁ କରୁଛନ୍ତି, ଆଜି ଓଡ଼ିଶା ମାଟି ଏ ରଣପୁର ମାଟି ଆଜି ଏହାର ଦୃଢ଼ ବିରୋଧ କରୁଛି। ଆଜି ଏ ରଣପୁର ମାଟି ଏଠି କହି ରଖେ ଯେ ରଣପୁର ମାଟିରେ ଜଣେ ବିଧାୟକ ଅଛନ୍ତି, ସେ ବିଧାୟକକୁ ଆମେ ରଣପୁରବାସୀ ଭୋଟ ଦେଇ ତାଙ୍କୁ ଲୋକପ୍ରତିନିଧି କରି ବିଧାନସଭାକୁ ଛାଡ଼ିଛୁ। ଆଜି ରଣପୁରବାସୀଙ୍କର ଦୁଃଖ ସୁଖ ବୁଝିବାର ଯାହା ପାଖରେ ଦାୟିତ୍ୱ ଅଛି, ଆଜି ଦୁଃଖ ଲାଗୁଛି ସେ ବିଧାୟକ ଏଠି ପାଞ୍ଚ ଦିନ କାଳ ବୁଲି ବୁଲିକା ଟେଣ୍ଟ ବାନ୍ଧୁଛନ୍ତି, କେଉଁଠି ଟର୍କିସ ପକାଉଛନ୍ତି, କେଉଁଠି ଟେଣ୍ଟ କେମିତି ଟଣା ହେବ ଦେଖୁଛନ୍ତି, କିନ୍ତୁ ତାଙ୍କର ମଞ୍ଚରେ ସ୍ଥାନ ନାହିଁ। ଏଠି ମଞ୍ଚରେ ସ୍ଥାନ କାହାର, ଜଣେ ସଚିବ, ଜଣେ ତାମିଲ ଗୋଲାମ, ଜଣେ ଗୁଣ୍ଡାଗିରି ବିଜୁ ଜନତା ଦଳ ଗୁଣ୍ଡା ପାଣ୍ଡିଆନ, ଆଉ ସେ ଅନେକ ବି ଭୟ ଦେଖାନ୍ତି ନିରୀହ ଲୋକମାନଙ୍କୁ। ଯେତେବେଳେ ନିରୀହ ଲୋକ ବା ଜଣେ ଓଡ଼ିଶାବାସୀ ଜଣେ ରଣପୁରବାସୀ ତାର ହକ ଅଧିକାର ପାଇଁ ଜନତାଙ୍କ ଅଧିକାର ପାଇଁ ଯେତେବେଳେ ଲଢ଼େଇ କରେ, ସେତେବେଳେ ଏଇ ପାଣ୍ଡିଆନ ଏବଂ ଏଇ ବିଜୁ ଜନତା ଦଳ ଗୁଣ୍ଡା ମାନେ ଆଜି ମିଥ୍ୟା କେସ୍ରେ ସେମାନଙ୍କୁ ଅନେକ ଲୋକଙ୍କୁ ମିଥ୍ୟା କେସ୍ରେ ଭର୍ତ୍ତି କରୁଛନ୍ତି। ଆଉ ଆପଣମାନେ ଜାଣିଥିବେ ଆମ ରଣପୁର ମାଟି ଓଡ଼ିଶା ମାଟିରେ ବହୁତ ପିଲା ବେକାର ଆଜି ଅଛନ୍ତି, ଯେଉଁ ବେକାର ମାନେ ଶିକ୍ଷିତ ପିଲା ହେଇକିରି ଆଜି ଚାକିରି ପାଉନାହାନ୍ତି, ଯେଉଁମାନେ ଶିକ୍ଷିତ ନଥାଇ ମଧ୍ୟ।